ଅଧାରେ ଅଟକିଛି ଫୁଲବଡ଼ିକୁ ଜିଆଇ ଟ୍ୟାଗ୍ ପାଇଁ ପ୍ରଶାସନର ଉଦ୍ୟମ। ଫୁଲବଡ଼ି ପାଇଁ ନାହିଁ ପର୍ଯ୍ୟାପ୍ତ ବଜାର। କେନ୍ଦୁଝର ଫୁଲବଡ଼ିକୁ ଜିଆଇ ଟ୍ୟାଗ୍ ପାଇଁ ପ୍ରଶାସନର ଉଦ୍ୟମ ଅଧାରେ ଅଟକିଛି। ଏହି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକେ ଫୁଲବଡ଼ି ପ୍ରସ୍ତୁତ କରି ବିକ୍ରି କରିଥାନ୍ତି। ଏହା ଜିଲ୍ଲାର ଏକ ମୁଖ୍ୟ କୁଟୀର ଶିଳ୍ପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଘରେ ଘରେ ମହିଳାମାନେ ଫୁଲବଡ଼ି ପ୍ରସ୍ତୁତ କରୁଥିବାରୁ ଏହାକୁ ଜିଆଇ ଟ୍ୟାଗ୍ ପ୍ରଦାନ ପାଇଁ ଜିଲ୍ଲାର ଜନସାଧାରଣ ଦାବି କରି ଆସୁଛନ୍ତି। ଏନେଇ ପ୍ରଶାସନିକ ସ୍ତରରେ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଥିଲା, କିନ୍ତୁ ଏହି ଉଦ୍ୟମ ଅଧାରେ ରହିଗଲା, ଯେଉଁଥିପାଇଁ କେନ୍ଦ୍ରାପଡ଼ାର ରସାବଳୀ, ନୟାଗଡ଼ର କଣ୍ଟେଇମୁଣ୍ଡି ବାଇଗଣକୁ ଜିଆଇ ଟ୍ୟାଗ୍ ମିଳିଥିବା ବେଳେ କେନ୍ଦୁଝର ଫୁଲବଡ଼ିକୁ ମିଳିଲା ନାହିଁ ଜିଆଇ ଟ୍ୟାଗ୍। କେନ୍ଦୁଝର ସହରର ଆଟପୁର ଡିମ୍ବ ସମେତ କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନ ଓ ପାଟଣା ବ୍ଲକ ଅଞ୍ଚଳରେ ବହୁ ସଂଖ୍ୟାରେ ମହିଳା ଫୁଲବଡ଼ି ପ୍ରସ୍ତୁତ କରି ଜୀବିକା ନିର୍ବାହ କରିଥାନ୍ତି। କେନ୍ଦୁଝର ସହର ନିକଟ ସାନଘାଗରା ବଡ଼ଘାଗରା ଶ୍ରୀ ବଳଦେବନୀତ ସିଦ୍ଧମଠକୁ ଆସୁଥିବା ପର୍ଯ୍ୟଟକ ଫୁଲବଡ଼ି କିଣିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ପୂର୍ବରୁ କେନ୍ଦୁଝର ଜିଲ୍ଲାର ପୁରୁଣା ବଜାର ଥିଲା ଫୁଲବଡ଼ିର ଏନ୍ତୁଡ଼ିଶାଳା। କିଛି ପୁରୁଖା ବ୍ୟକ୍ତିଙ୍କ କହିବା ହେଲା, ପୂର୍ବରୁ ଧାନ ବା ଚାଉଳକୁ ବଦନ କରି ପେଜୁଆ ବିରି ସଂଗ୍ରହ କରାଯାଉଥିଲା। ବିଶେଷ କରି ବାଂଶପାଳ ବ୍ଲକରୁ ଏହି ପେଜୁଆ ବିରି ଆସୁଥିଲା, ଏଥିରେ ବଡ଼ି ପ୍ରସ୍ତୁତ କରାଯାଉଥିଲା। ମାଣ୍ଡିଆ ପରି ଏହି ପେଜୁଆ ବିରି ଚାଷକୁ ପ୍ରୋତ୍ସାହନ ଯୋଗାଇବାକୁ ଦାବି ହେଉଛି। ସେହିପରି ଫୁଲବଡ଼ି ପାଇଁ ପର୍ଯ୍ୟାପ୍ତ ବଜାର ବ୍ୟବସ୍ଥା ନଥିବା ବେଳେ ଅଧିକ ଦିନ ରହିବା ଯୋଗୁଁ ତାହା ଖରାପ ହୋଇଯାଉଥିବାରୁ ଉଦ୍ୟୋଗୀମାନେ କ୍ଷତି ସହୁଛନ୍ତି। କେନ୍ଦୁଝର ଫୁଲବଡ଼ିକୁ ଜିଆଇ ଟ୍ୟାଗ୍ ମିଳିଲେ ଏହା ଜାତୀୟ ସ୍ତରରେ ପରିଚୟ ହାସଲ କରିପାରିବ ବୋଲି ମତ ପ୍ରକାଶ ପାଇଛି। ବଡ଼ି ଚାରି ପ୍ରକାର ତିଆରି ହେଉଛି। ଫୁଲବଡ଼ି, ଫୁଲବଡ଼ିର ଦୁଇଟା ଆଇଟମ୍, ଗୋଟେ ମିକ୍ସ, ଗୋଟେ ଖସା ଲଗା, ମାନେ ଫଲ୍ଡିଂ ଖଟରେ ଖସା ପକାଇକି ତାକୁ ତିଆରି ହେଉଛି। ତାପରେ ତାର ଖୁଣ୍ଟି ବଡ଼ି, ଆମକୁ କଖାରୁ ବଡ଼ି, ମଞ୍ଜି ବଡ଼ି। ସରକାର କିଛି ସାହାଯ୍ୟ କହିଲେ ମେସିନ୍ ଫେସିନ୍ ପକାଇକି ଏଇ ଯେଉଁ ଚତୁର୍ମାସିଆ ଚାରି ମାସ ବସୁଛୁ, ତା କିଛି ମେସିନ୍ ପକାଇକି ଆମେ କିଛି ରୋଜଗାର କରିପାରନ୍ତୁ। ବଡ଼ି ତ ଏମିତି ଆମେ ଲୋନ୍ ଫୋନ୍ କରିକି ହ୍ୟାଣ୍ଡେଲ୍ କରିକି ବଡ଼ି ତିଆରି କରୁଛି। ସରକାରୀ ସହାୟତା କିଛି ନାହିଁ, ଜିଆଇ ଟ୍ୟାଗ୍ ଆମର ମାନ୍ୟତା ଆମକୁ ମିଳିଲା ନାହିଁ, ଆମକୁ କୌଣସି ସରକାରୀ ଅନୁଦାନ ବି ଆମକୁ ଦିଆହେଇନି, କି ସବସିଡ଼ିରେ କି ଅନ୍ୟ କିଛି ଇଏରେ ଆମକୁ ସାହାଯ୍ୟ କରାହେଉନି। ସରକାରଙ୍କୁ ଆମେ ଚାହୁଁଛୁ ଆମକୁ କୌଣସି ମେସିନାରୀ ଜିନିଷ ଆମକୁ ଯଦି ଡୋନେଟ୍ କରାହୁଅନ୍ତା, ଆମେ ଆଗକୁ କିଛି ଗୋଟେ କରନ୍ତୁ ବୋଲି ଚିନ୍ତା କରୁଛୁ। 2021 ମାର୍ଚ୍ଚରେ କେନ୍ଦୁଝରରେ ଫୁଲବଡ଼ିକୁ ଜିଆଇ ଟ୍ୟାଗ୍ ପ୍ରଦାନ ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଥିଲା। ଜିଲ୍ଲା ପରିଷଦର ଚତୁର୍ଥ ଅଧିବେଶନରେ ମଧ୍ୟ ଏ ସମ୍ପର୍କରେ ଜୋରଦାର ଚର୍ଚ୍ଚା ହୋଇଥିଲା। କେନ୍ଦୁଝରର ଭଜା ଖେଚୁଡ଼ି କେଉଁଠି ନାହିଁ, କେନ୍ଦୁଝରର ଫୁଲବଡ଼ି କେଉଁଠି ନାହିଁ, କେନ୍ଦୁଝରର କପ୍ରକେଳି କିଏ ବି ମଧ୍ୟ କେଉଁଠି ନାହିଁ। କେବଳ କେନ୍ଦୁଝର ଛଡ଼ା କେନ୍ଦୁଝର ଆଦିବାସୀ ଅଞ୍ଚଳ ଏବଂ ପାହାଡ଼ ଅଞ୍ଚଳରେ ପେଜୁଆ ବିରିଟା ମିଳେ, ଅନ୍ୟ କେଉଁଠି ସେ ବଡ଼ିଟା ମିଳିନି। ଏବଂ କେନ୍ଦୁଝରର ଯେଉଁ ପାରମ୍ପରିକ ଅଛି, ଆମର ଯେଉଁ ଏନ୍ଭିରୋନ୍ମେଣ୍ଟ ଅଛି, ସେଇ ଏନ୍ଭିରୋନ୍ମେଣ୍ଟଟା ପ୍ରଶସ୍ତ ହେଉଛି ସେ ପେଜୁଆ ବିରି କରିବା ଚାଷ ପାଇଁ। ଜିଆଇ ଟ୍ୟାଗ୍ କରିବା ପାଇଁ ସେତେବେଳେ ଯାହା ହେଉ ପ୍ରଶାସନ ହଁ ହାଁ ସବୁ କରିଦେଲେ, ଇଏ କରିଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତା ଉପରେ କୌଣସି ଷ୍ଟେପ୍ ନେଲା ଏମିତି ମୋତେ କାହିଁ ଲାଗୁନାହିଁ, ମୋତେ କାହିଁ ଲାଗୁନାହିଁ ଯେ ପ୍ରଶାସନ କିଛି ଷ୍ଟେପ୍ ନେଇଛି। ଯଦି ପ୍ରଶାସନ ଷ୍ଟେପ୍ ନେଇଥାନ୍ତା, ତାହେଲେ ଆଜି କେନ୍ଦୁଝରର ଫୁଲବଡ଼ି ଏବଂ କପ୍ରକେଳି ଏଇ ଦୁଇଟା ଜିନିଷ ଜିଆଇ ଟ୍ୟାଗ୍ ପାଇସାରନ୍ତାନି। ଏ ନିଶ୍ଚିତ ଭାବରେ ଆମେ କେନ୍ଦୁଝରିଆ ଗର୍ବ କରୁ। ଆମର କେନ୍ଦୁଝର ଜିଲ୍ଲାରେ ପୂର୍ବରୁ ପ୍ରତିଷ୍ଠିତ ଥିବା ଆମର ଫୁଲବଡ଼ିକୁ ନେଇକରି ଆପଣ ଦେଖନ୍ତୁ, କେଉଁ ମନ୍ତ୍ରୀ ଆସିବ, କେଉଁ ଅଫିସର ଆସିବେ କେନ୍ଦୁଝର ଜିଲ୍ଲାକୁ, କେଉଁ ଲୋକଟେ କୁଣିଆ ଆସିବ ଯଦି ବାହାର ଜିଲ୍ଲାରୁ, ତାହେଲେ ସେ ପ୍ରଥମେ ଆଗରୁ କହିଦେଇଥାଏ ଯେ ଫୁଲବଡ଼ି ଟିକେ ମୋ ପାଇଁ ରଖିଦେଇଥିବ, ଆଉ ମୁଁ କୁଣିଆ ଗଲେ ଫୁଲବଡ଼ିଟା ଟିକେ ମୋତେ ଦେବ ବୋଲି। ତେଣୁକରି ଏଠି ମୋର ଭାରି ଦୁଃଖ ଏବଂ କ୍ଷେବର ସହିତ ମୁଁ କହିବା ପାଇଁ ପଡ଼ୁଛି ଯେ ଜିଲ୍ଲା ପ୍ରଶାସନ ଯେଭଳି ଭାବରେ ରିପୋର୍ଟ ଦେବା କଥା, ତାକୁ କୁଟ୍ କରିବା କଥା ପ୍ରଶାସନ ନିକଟରେ, ଯେ ଏଇଟା ଆମର ହକଦାର, ଏଇଟା ଆଉ କାହିଁ ନାହିଁ, ଏଇଟା ନିଆରା। ଇଏ କାମ କରିବା ପାଇଁ ଜିଲ୍ଲା ପ୍ରଶାସନର ଆନ୍ତରିକତା ରହିଲା ନାହିଁ ବା ତାକୁ ପରଶୁ କଲେ ନାହିଁ, ଯେଉଁଥିପାଇଁ କି ଆଜି ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ଭାବରେ ଅବହେଳା କାରଣରୁ ଆଜି ଜିଆଇ ଟ୍ୟାଗ୍ରୁ ଆଜି କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ଫୁଲବଡ଼ି ଆଜି ଜିଆଇ ଟ୍ୟାଗ୍ ମାନ୍ୟତାରୁ ବଞ୍ଚିତ ହେଲା। ମୁଁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ ଦାୟୀ କରିବି ଏବଂ ଆଗାମୀ ଦିନରେ ପୁନର୍ବାର ଆଉଥରେ କେମିତି ଆମେ ତାକୁ ଆଉଥରେ
स्वीकृति देवाई आम आउ थे चेष्टा जदि जिला प्रशासन कर निश्चित भाव भल हो पार बैठक में केन्दुझर फुलबड़ी चाहिदा थी जिले में बिरी और राशि चाष को प्रोत्साहन देवा और बड़ी मिशन प्रतिष्ठा पर प्रस्ताव गृहत होता एते सबू आलोचना और पर्यालोचना सत्वे फुलबड़ी को जीआई टैग मिल पारा ना कि जिला प्रशासन एजाए निद भांगी ना केन्दुझर मास्टर सरिनम रिपोर्ट अर्गस न्यूज। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।